ସର୍ବପ୍ରଥମ ତ କହିବି ଧନ୍ୟବାଦ ସାଙ୍ଗମାନେ, 1K subscriber କରିଥିବାରୁ। ତ ମୁଁ କେମିତି ମାନେ ମୋର ସବସ୍କ୍ରାଇବର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କଲି, ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଟ୍ୟୁଟୋରିଆଲ ଜାଣିପାରିବେ। ଫାଷ୍ଟ ଟୁ ଲାଷ୍ଟରେ ଦେଖିବେ, ଜମାରୁ ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ମୁଁ ନରେଶ, ସ୍ୱାଗତ କରୁଛି ଏଇ ଚ୍ୟାନେଲରେ। ଯଦି ପ୍ରଥମ କରିକି ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ୟୁଟ୍ୟୁବରଙ୍କର ମାନେ ଗୋଟେ ସ୍ୱପ୍ନ ଥାଏ ଯେ ମାନେ କୋଉଦିନ 1000 ସବସ୍କ୍ରାଇବର ମୁଁ କମ୍ପ୍ଲିଟ୍ କରିବି। ମାନେ ଅକ୍ଷର ଜାଗାରେ ଗୋଟେ ଯୋଉ କେ ୱାର୍ଡଟା ଆସିବ, ଯୋଉ କେ ୱାର୍ଡଟାକୁ ଦେଖିଦେଲା ପରେ, ଯୋଉ କେ ଅକ୍ଷରଟାକୁ ଯୋଉ ଫିଲିଙ୍ଗସ୍, ଯୋଉ ମାନେ ଏକ୍ସାଇଟମେଣ୍ଟ, ଯୋଉ ମାନେ ହଉଛି ମନର ଭିତରେ ଯୋଉ ଫିଲିଙ୍ଗସଟା ଆସେ, ସେଇଟା କେବଳ ମାନେ ଯୋଉମାନେ 6 ମାସ 7 ମାସ ଧରି କାମ କରୁଛନ୍ତି, ସେଇମାନେ ହିଁ ଜାଣିପାରିବେ ଯେ ମାନେ ହଉଛି କୋଉ ଦିନ ମୋର ମାନେ ଆସିବ 1000 ସବସ୍କ୍ରାଇବର ଭାବିକିରି ମନରେ ଗୋଟେ ମାନେ ଦେଖିଲା ପରେ ଯେତେବେଳେ କେ ଅକ୍ଷରଟାକୁ ଯୋଉ ଫିଲିଙ୍ଗସଟା ଆସେ। ତ ସାଙ୍ଗମାନେ, ଏଇଟା ଭଲ ଭାବରେ ଆପଣମାନେ ଜାଣିଥିବେ। ତ ସାଙ୍ଗମାନେ, ମୁଁ କେମିତି କମ୍ପ୍ଲିଟ୍ କଲି, ତ ଚାଲନ୍ତୁ ଜାଣିବା। ଆପଣ ଯୋଉଟାକି ବହୁତ ବଡ଼ ଭୁଲ କରୁଛନ୍ତି କ'ଣ ନା ସାଙ୍ଗମାନେ, ଆପଣ ଭିଡ଼ିଓକୁ ସେୟାର କରୁନାହାନ୍ତି, ଯାହାଫଳରେ କି ଆପଣଙ୍କର ଭିଡ଼ିଓରେ ମାନେ ଏନଗେଜମେଣ୍ଟ ଭଲ ଆସୁନି, ତାପରେ ଆପଣଙ୍କର ହେଉଛି ସବସ୍କ୍ରାଇବର ଆସୁନାହାନ୍ତି। ତ ଭିଡ଼ିଓକୁ ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ମାନେ ସେୟାର କରିବା ପାଇଁ। ସେୟାର କରିବେ, କିନ୍ତୁ ଏମିତି ଗୋଟେ ଜାଗାକୁ ସେୟାର କରନ୍ତୁ, ମାନେ ମନେ କରନ୍ତୁ କିଏ ଟେକ୍‌ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କିଏ ଫନିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କିଏ ଗେମିଂରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆପଣ କ'ଣ କରିବେ ନା, ଯଦି ଟେକ୍ ଭିଡ଼ିଓକୁ ଗେମିଂ ପାଖକୁ ସେୟାର କରିବେ, ସେ ଦେଖିବେନି। ଆଉ ଟେକ୍‌କୁ ଯଦି ଆପଣ ହେଉଛି ଛାଡ଼ିବେ କମେଡି ବାଲା ପାଖକୁ, ସିଏ କ'ଣ ଦେଖିବ କି? ଦେଖିବନି। ସେଇଭଳି ଭାବରେ କେବଳ ଟେକ୍ କ୍ୟାଟେଗୋରୀରେ ଯଦି ବନଉଛନ୍ତି, ଟେକ୍ ବାଲାଙ୍କ ପାଖକୁ ଛାଡ଼ିଲେ ଆପଣଙ୍କ ଭିଡ଼ିଓ ଟେକ୍ ବାଲା ହିଁ ଦେଖିବ। ତ କେମିତି ସେୟାର କରିବେ ସେଇ ସବୁ ଜାଗାକୁ? ତ ଏବେ ସାରା ବହୁତ ସାରା ମାନେ ପ୍ଲାଟଫର୍ମ ଅଛି, ଆପଣମାନେ ସେୟାର କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ପ୍ଲସ୍ ଆମର ଫେସବୁକ୍ ଗ୍ରୁପ୍ ଅଛି, ଇନଷ୍ଟାଗ୍ରାମରେ ବି ସେୟାର କରିପାରିବେ। ତ କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ, ଯଦି କମେଡି ଭିଡ଼ିଓ ବନାଉଛନ୍ତି, କମେଡି ଗ୍ରୁପରେ ହିଁ କେବଳ ଆପଣଙ୍କ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ସେଠୁ ଏନଗେଜମେଣ୍ଟ ଭଲ ଆସିବ, ତାପରେ ଆପଣଙ୍କର ସବସ୍କ୍ରାଇବର ଭଲ ଆସିବେ। ତ ଫେସବୁକରେ ବି ଛାଡ଼ନ୍ତୁ, ଟ୍ୱିଟରରେ ବି ଛାଡ଼ନ୍ତୁ, ଏମିତି ମାନେ ସବୁଥିରେ ଛାଡ଼ନ୍ତୁ। ଇଏ ତ ଗଲା ମାନେ ସେୟାର କରିବା କି ନାହିଁ। ଏବେ ଆମେ ଜାଣିବା ଯେ ୟୁଟ୍ୟୁବର ରୁଲ୍ ଆଣ୍ଡ ରେଗୁଲେସନ ବିଷୟରେ। ତ ସାଙ୍ଗମାନେ, ଦେଖନ୍ତୁ, ଫେକ୍ ଇଏରେ କରିକି ଯଦି ଆମେ ଭ୍ୟୁ ହଉ, ସବସ୍କ୍ରାଇବର ହଉ, ୱାଚ୍ ଟାଇମ୍ ହଉ, ଯେକୌଣସି ଆମେ ଯଦି କମ୍ପ୍ଲିଟ୍ କରିବା, ୟୁଟ୍ୟୁବରେ ଗୋଟେ ଆଲଗୋରିଦମ ଅଛି, ମାନେ ଯୋଉଟାକି ରୁଲ୍ ଆଣ୍ଡ ରେଗୁଲେସନ, ସେ ଧରି ଦେଉଛି। ଯଦି ଆପଣଙ୍କର ମାନେ କୋଉ ଭଳି ଷ୍ଟାଇଲରେ ମାନେ ସବସ୍କ୍ରାଇବର ଆସିଲା କି ନହେଲେ ୱାଚ୍ ଟାଇମ୍ ଆସିଲା କି ନହେଲେ ଭ୍ୟୁ ଆସିଲା, ତାହେଲେ ଆପଣଙ୍କ ଚ୍ୟାନେଲ ସବୁଦିନ ପାଇଁ ଟର୍ମିନେଟ୍ ହେଇପାରେ, ନହେଲେ ଡିଲେଟ୍ ବି କରିଦେଇପାରେ ୟୁଟ୍ୟୁବ। ମୁଁ ଚାହୁଁନି ସାଙ୍ଗମାନେ, ଆପଣଙ୍କ ଚ୍ୟାନେଲ ଡିଲେଟ୍ ହଉ କି ନହେଲେ ଟର୍ମିନେଟ୍ ହଉ ବୋଲି। ଆପଣମାନେ ଜେନୁଆନ୍ ତରିକାରେ ମାନେ ଭିଡ଼ିଓକୁ ବନେଇବା ପାଇଁ ଚେଷ୍ଟା କରନ୍ତୁ, ମାନେ ନିଜ୍ ଗୋଟେ ନିଜରେ କାମ କରନ୍ତୁ, ଯାହାଫଳରେ କି ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବ, ପ୍ଲସ୍ ସବସ୍କ୍ରାଇବର ଆସିବ। ତ ବୁଝିପାରିଲେ ସାଙ୍ଗମାନେ, ଏଇ ଭୁଲ କେବେ ବି କରିବେନି। ଏବେ ଆମେ କଥା ହେବା, ନୂଆ ଚ୍ୟାନେଲ ଧର ବର୍ତ୍ତମାନ ପାଇଁ ଆମେ ବନେଇଛନ୍ତି, ମାନେ ଗୋଟେ ସପ୍ତାହ ହଉ କି ନହେଲେ ହେଉଛି 2 ଦିନ ହଉ ବନେଇଛନ୍ତି। ଟପିକ୍ ଆପଣ ଭାବିକି ରଖିଛନ୍ତି ଯେ ମାନେ ଆପଣଙ୍କର ଇଣ୍ଟରେଷ୍ଟେଡ୍ ଅଛି ଗୋଟେ କମେଡି ଚ୍ୟାନେଲ ତିଆରି କରିକି କମେଡି ଭିଡ଼ିଓ ଛାଡ଼ିବା ପାଇଁ। କିନ୍ତୁ ମୁଁ ଏଠି ଗୋଟେ ରେକମେଣ୍ଡ କରିବି ଆପଣମାନଙ୍କୁ, ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରନ୍ତୁ, ଯେଉଁଟାକି ମୁଁ ୟୁଜ୍ କରିଥିଲି। ମୋ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛି, ମୁଁ କେମିତି କେମିତି ମାନେ ହେଉଛି ମୋର କମ୍ପ୍ଲିଟ୍ କଲି 1000 ସବସ୍କ୍ରାଇବର। ତ ସେଇଭଳି ଭାବରେ ଆପଣ ୟୁଜ୍ କରନ୍ତୁ। ପ୍ରତ୍ୟେକ ଦିନ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ଅପଲୋଡ଼ କରନ୍ତୁ ଭିଡ଼ିଓକୁ। ତାପରେ କ'ଣ କରିବେ ନା, ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେଇଯିବେ। ଓପନ୍ କରିନେଇଗଲା ପରେ ଏଠି କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟକୁ ଗଲା ପରେ ତାପରେ କ'ଣ କରିବେ ନା ସାଙ୍ଗମାନେ, ମାନେ କ୍ଲିକ୍ କରିବେ, ଏଇ ଯେଉଁ ଇଏଟା ଚିହ୍ନଟା ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ମୋଷ୍ଟ ଭ୍ୟୁଜ୍, ତା ଉପରେ କ୍ଲିକ୍ କରିନେଇଯିବେ। ତାପରେ ଗୋଟେ ଆପ୍ଲାଏ ଅପସନ୍ ଥିବ, ଏଇ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା, ଦେଖନ୍ତୁ, ଯେଉଁଟା ଭଲ ଭ୍ୟୁ ଯାଇଛି ଯେଉଁ ଭିଡ଼ିଓଟା, ସେଇଟାକୁ ଚୁଜ୍ କରିନେଇଯିବେ। ଦେଖନ୍ତୁ, ଏଇଟା ଗୋଟେ ମୋର ବର୍ତ୍ତମାନ ପାଇଁ ଯେମିତିକି 45K ଯାଇଛି, 11K ଯାଇଛି, ପ୍ଲସ୍ ହେଉଛି 5 ପଏଣ୍ଟ ଏଇଭଳିଆ କେ ଯାଇଛି। ଯେଉଁ ଭିଡ଼ିଓଟା ଭାଇରାଲ ଯାଇଥିବ, ସେଇ ଟପିକ୍ରେ ହିଁ ଭିଡ଼ିଓ ବନାନ୍ତୁ। କାରଣ ସାଙ୍ଗମାନେ, ଅଡ଼ିଏନ୍ସ ମାନେ ଦେଖିବା ପାଇଁ ସେଇଭଳି ଚେଷ୍ଟା କରନ୍ତି ବା ଇଣ୍ଟରେଷ୍ଟେଡ୍ ଥାଆନ୍ତି, ଯାହାଫଳରେ କି ଆପଣ ସେଇଭଳି ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ସବସ୍କ୍ରାଇବର, ଭ୍ୟୁ ଏବଂ ଚ୍ୟାନେଲ ଗ୍ରୋ କରିବ। ତ ବୁଝିପାରିଲେ ସାଙ୍ଗମାନେ? ତାପରେ ଭଲସେ ଟାଇଟେଲ, ଟ୍ୟାଗ, ଡେସ୍କ୍ରିପସନ ପ୍ଲସ୍ ଥମ୍ବନେଲ୍, ଆମର ଯେତିକି ସବୁ ରହିଛି ୟୁଟ୍ୟୁବର ରୁଲ୍ ଆଣ୍ଡ ରେଗୁଲେସନ, ତାକୁ ଫଲୋ କରିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କର କ'ଣ ହେବ ନା, ଭିଡ଼ିଓର କଣ୍ଟେଣ୍ଟ ବି ଟିକେ ଭଲସେ ଦେବାକୁ ପଡ଼ିବ। ଯେମିତିକି ଭଲ ଭଏସ୍ ଓଭର, ଟେକ୍ କ୍ୟାଟେଗୋରୀ ପାଇଁ ତ ଭଲ ଭଏସ୍ ଓଭର ଏବଂ ଭଲ ବୁଝେଇ ପାରୁଥିବା ଦରକାର, ଅଡ଼ିଏନ୍ସ ମାନେ ଯେମିତି ବୁଝିପାରୁଥିବା ଦରକାର। ଏଇ ଗୋଟେ କଥା କହିବି, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ଦେଖିକି ମାନେ କ'ଣ ପାଇଁ ଦେଖୁଛନ୍ତି? ତ କ'ଣ ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଛନ୍ତି ସାଙ୍ଗମାନେ? ଏଇ ଭିଡ଼ିଓକୁ ମାନେ ଆପଣ ଦେଖିକି ବୁଝିପାରୁଛନ୍ତି, ପ୍ଲସ୍ ଜାଣିପାରୁଛନ୍ତି, ସେଥିପାଇଁ ସବସ୍କ୍ରାଇବ କରିକି ରଖିଛନ୍ତି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣ ବନାଉଛନ୍ତି, ଆପଣ ବି ସେଇଭଳି ମାନେ ଭଲସେ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। କମେଡ଼ି ହଉ କି ନନ୍ ଟେକ୍ କ୍ୟାଟେଗୋରୀ ହଉ, ଗେମିଂରେ ହଉ, ଯେଉଁ କ୍ୟାଟେଗୋରୀ ହଉ, ଆପଣମାନେ ଭଲସେ ବନାଇବା ପାଇଁ ଭିଡ଼ିଓ ଚେଷ୍ଟା କରନ୍ତୁ। ବୁଝିପାରିଲେ ସାଙ୍ଗମାନେ? ଏବେ ଆମେ କଥା ହେବା ଭିଡ଼ିଓରେ ସବସ୍କ୍ରାଇବ୍ ବଟନ୍ କେମିତି ଆଡ଼୍ କରିବେ। ତ ସବସ୍କ୍ରାଇବ୍ ବଟନ୍ ଆଡ଼୍ କଲେ ୟା ଦ୍ୱାରା ଫାଇଦା କ'ଣ ନା ସାଙ୍ଗମାନେ, ଭିଡ଼ିଓର ଫାଷ୍ଟରେ ହଉ କି ଲାଷ୍ଟରେ ହଉ, କ'ଣ କହିବେ ନା ସାଙ୍ଗମାନେ, ଆପଣମାନେ କୁହନ୍ତୁ ଯେ ମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ସବସ୍କ୍ରାଇବ୍ ବଟନ୍ ଆଡ଼୍ ବି କରନ୍ତୁ। ଏଥିଦ୍ୱାରା କ'ଣ ହେଉଛି ନା ସାଙ୍ଗମାନେ, ଆପଣଙ୍କର ଅଡ଼ିଏନ୍ସ ମାନେ ଧର ମନେ କରନ୍ତୁ ଭିଡ଼ିଓ ଦେଖୁଛନ୍ତି, ମନେ ରୁହେନି ତ ସବସ୍କ୍ରାଇବ୍ କରିବା ପାଇଁ। ଏଇଟା ଥରେ ଥରେ ଆପଣମାନେ ମନେ ପକେଇଦେଲେ ବି ସବସ୍କ୍ରାଇବର, ଏମିତିରେ ବି ସବସ୍କ୍ରାଇବର ମାନେ ଆସିଥାନ୍ତି। ତ ବୁଝିପାରିଲେ ସାଙ୍ଗମାନେ? ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ସବସ୍କ୍ରାଇବର ବଢ଼େଇ ପାରିବେ, ମାନେ ସବସ୍କ୍ରାଇବର ଇନକ୍ରିଜ୍ କରିପାରିବେ। ତ ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣଙ୍କୁ କିଛିଟା ଶିଖିବାକୁ ମିଳିଲା। ତ ସାଙ୍ଗମାନେ, ମୁଁ ଗଲା ଭିଡ଼ିଓ ଅପଲୋଡ଼ କରିଥିଲି ଯେ ମାନେ 0ରୁ 1000 ସବସ୍କ୍ରାଇବର ପର୍ଯ୍ୟନ୍ତ ମାନେ କ'ଣ କ'ଣ ଫିଚର ଆମକୁ ମିଳିଥାଏ। ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିନେବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।